ଯାଜପୁର ବିଜେଡ଼ିରେ ଗୋଷ୍ଠୀ କନ୍ଦଳ। ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ସଭା ପ୍ରତିଯୋଗିତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗି ଅଞ୍ଚଳରେ। ବିଜେଡ଼ି କର୍ମୀଙ୍କ ମଧ୍ୟରେ ଚାଲିଛି ଟକ୍କର। ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ଦିଗରେ ପଞ୍ଚାୟତ ସ୍ତରରେ ସଭା କରି ବିଜେଡ଼ି ବିଧାୟକ ପଞ୍ଚାୟତବାସୀଙ୍କୁ ବୁଝାଉଥିବା ବେଳେ ଅନ୍ୟ ଏକ ମଞ୍ଚରେ ଚାଲିଛି ବିଜେଡ଼ି ମହିଳା ସମାବେଶ। ଟାଙ୍ଗି ବ୍ଲକ ନପଙ୍ଗ ପଞ୍ଚାୟତରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସଭା କରିଛନ୍ତି। ସେପଟେ ଏହି ବ୍ଲକର ଭାଟିମୁଣ୍ଡ ପଞ୍ଚାୟତରେ ଚାଲିଥିବା ମହିଳା ସମାବେଶରେ ବିଜେଡ଼ି ନେତା ହିମାଂଶୁ ମହାନ୍ତି ମହିଳାଙ୍କ ନିମନ୍ତେ ସରକାର କରିଥିବା ବହୁମୁଖୀ ଯୋଜନା ବିଷୟରେ ମହିଳାଙ୍କୁ ବୁଝାଇଛନ୍ତି। ଗ୍ରାମାଞ୍ଚଳର ମହିଳାମାନଙ୍କ ବିକାଶ ଦିଗରେ ସରକାରଙ୍କ ଅନେକ ଯୋଜନା ରହିଥିଲେ ମଧ୍ୟ ତାହା ସଠିକ୍ ଢଙ୍ଗରେ ମହିଳାଙ୍କ ନିକଟରେ ପହଞ୍ଚିପାରୁନି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଗ୍ରାମାଞ୍ଚଳରେ ସଠିକ୍ ଢଙ୍ଗରେ ପହଞ୍ଚାଇବା ସହ ଗ୍ରାମାଞ୍ଚଳର ଓ ମହିଳାମାନଙ୍କ ବିକାଶ ଦିଗରେ କାମ କରିବାକୁ ବିଜେଡ଼ି ନେତା ହିମାଂଶୁ କହିଛନ୍ତି। ଅନ୍ୟପଟେ ସରକାରଙ୍କ ବହୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପଞ୍ଚାୟତର ବହୁମୁଖୀ ବିକାଶ ହୋଇଛି ବୋଲି କହିଛନ୍ତି ବିଧାୟକ ପ୍ରଶାନ୍ତ ବେହେରା। ବିଧାୟକ କିଛି କାମ ନ କରି ଲୋକଙ୍କୁ କେବଳ ପ୍ରତିଶ୍ରୁତି ଦେଇ ଫଣ୍ଡାଇଥିବାରୁ ବିଧାୟକ ହେବା ପରେ ତାଙ୍କ ସହିତ ଥିବା ବହୁ କର୍ମୀ ଅସନ୍ତୁଷ୍ଟ ହୋଇ ତାଙ୍କଠାରୁ ଅଲଗା ହୋଇଥିବା ସେ ଦାବି କରିଛନ୍ତି। ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆୟୋଜନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯୋଜନା ସବୁ ଚାଲିଛି ରାଜ୍ୟରେ, ତାହା କେମିତି ସଫଳ ରୂପାୟନ ହେବ ତା ସମସ୍ତ କଥା ଲୋକଙ୍କ ପାଇଁ ପହଞ୍ଚିବ ଏବଂ ନବମ ପଞ୍ଚାୟତ ଆଦର୍ଶ ଏବଂ ବିକଶିତ ପଞ୍ଚାୟତ ହେବ ଆମ ଲକ୍ଷ୍ୟ। ଚରମ ପରିସ୍ଥିତିରେ ପହଞ୍ଚିଛି ବିଜେଡ଼ି ଗୋଷ୍ଠୀ କନ୍ଦଳ। ଆଗାମୀ ନିର୍ବାଚନରେ ଯଦି ହିମାଂଶୁଙ୍କୁ ଟିକେଟ୍ ନ ମିଳେ ତେବେ ଦଳୀୟ କର୍ମୀ ବିଜେପିରେ ସାମିଲ ହେବାକୁ ପ୍ରସ୍ତୁତ ହୋଇଛନ୍ତି। ପଞ୍ଚାୟତରେ ବିଜେଡ଼ି କର୍ମୀ ଓ ନେତାଙ୍କୁ ପୁରାଇ ଦେବୁ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ବିଜେଡ଼ି କର୍ମୀ, ଯାହା ବିଜେଡ଼ି ଫାଟକୁ ପଦାରେ ପକାଇଛି। ସାଲେପୁରରୁ ଅଜିତ ଦାସ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।